ସେଥିଲାଗି ମୋର ଏହି ନୃସିଂହ ଅବତାର। ନୃସିଂହ ଠାକୁର ପୁଣି ମୋ ବିରୁଦ୍ଧରେ ଆବିର୍ଭାବ। ତୋ ନାଟକର ଜମାନିକା ପତନ ଶେଷ ହେବା ଲାଗି ପ୍ରହ୍ଲାଦକୁ ମୋର ଏହି ବିଶ୍ୱରୂପ ଦର୍ଶନ। ଭାବରେ ପ୍ରହ୍ଲାଦ ବିଶ୍ୱରୂପ ଦର୍ଶନ ପ୍ରହ୍ଲାଦ ଧନ୍ୟ ତୋର ଭାଗ୍ୟ, ଧନ୍ୟ ତୋର ଜୀବନ, ଧନ୍ୟ ତୋର ପ୍ରଭୁ। ତୋର ପୁଣ୍ୟ ବଳେ ମୁଁ ଆଜି ତୋ ହରିକୁ ଦର୍ଶନ କରିପାରିଛି। ମୁଁ ବିଶ୍ୱାସ କରିନଥିଲି ବାବୁ, ମୋର ଭକ୍ତ ପ୍ରହ୍ଲାଦ କରେ ହରି ହରି ଭକ୍ତକୁ ଅନୁଯାୟୀ ଆସି ମୋ ବିରୁଦ୍ଧରେ ଚାଲିଥିବେ ବୋଲି। ଭାବରେ ପ୍ରହ୍ଲାଦ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତୋ ହରିକୁ ଦର୍ଶନ କରିବା ପାଇଁ। ସେଥିପାଇଁ ମୁଁ ତୋତେ ଦଣ୍ଡ ପରେ ଦଣ୍ଡ ଦେଉଥିଲି। ଆଜି ମୋର ମନୋରଥ ପୂର୍ଣ୍ଣ ହେଲା। ଏବେ ନିଶ୍ଚୟ ଯୁଦ୍ଧକୁ ଯିବି, ଯୁଦ୍ଧ କରି ପ୍ରାଣ ବିସର୍ଜନ କରିବି। କାରଣ କରୁଛି କାରଣ ମୋ ହାତରେ ମୋ